ते वासुदेवाय। आज नंद जशोदा गोप गोपाळुनी समस्त को बुझे बाजे आज उद्धव प्रत्यावर्तन कर मथुरापुर को जेतेबेले उद्धव बाटरे आसुचंती सेतेबेले से गोपपुर से सौंदर्य को उपलब्धि कर आसुचंती। आहा सतरे केड़े केड़े भाग्यवान से गोपपुरवासी जे कि जहाँ तुंडरे मु ए गोटे वर्ष भितर देखिली जहाँ तुंडरे आउ कौनसी कथा भी नहीं केवल कृष्ण का बिना आउ कौनसी कथा भी नहीं ताको तुंडरे केवल गोविंद केवल गोविंद केवल कृष्ण केवल माधव से भाभी भाभी आसुचंती उद्धव सतरे किड़े भाग्यवान से जमुना जो जमुना घाटरे प्रभु श्रीकृष्ण स्नान करती क्रीड़ा करती धन्य से कदम वृक्ष जो कदम वृक्षरे जो कदम वृक्षरे रही से मोहन वेणु को बजाती धन्य से कुंजवन जो कुंजवन समस्त गोपी मान को आनी मेल करी सेठी रास क्रीड़ा करती। आहा सतरे छाड़ी जीवा को इच्छा हो नथिले मध्य प्रभुंकर डाकरा हेलाडी माने मते जीवा को पड़िवो तेणु उद्धव रथ को बाही नहीं आज चली जाउछंती जेतेले मथुरापुर पहुँची गले चिंता करी आसुथिले जे से जरासंध से मथुरापुर को तो ध्वंस कर देइछि मथुरापुर अवस्था नहीं प्रति घर समस्त घर भांगी रुजी जाइछि मथुराटा जमी श्मशान पलटि जाइछि तेणु गोपपुर कथा चिंता करुछंती पुणी मथुरापुर कथा चिंता करुछंती उद्धव शेषे जेतेले मथुरापुर प्रवेश करिगले मथुरार शोभावन को देखि आज चकित हो रहीगले उद्धव चकित हो रहीगले जे ये कौन मु देखुची जो मथुरापुर को ध्वंस विध्वंस कर जालीपोड़ी छारखार कर आज से जमी लगुच बैकुंठपुर ये सब संभव है केमी ये सब संभव केमी है आज मन मन चिंता करुंती अबाक ही चाहती कौन कौन उद्धव देखिले मथुरा गण नूतन घटना पांच ताल गभीर रे चौपाशे खना पांच ताल गभीर रे चौपाशे खना पांच ताल गभीर रे चौपाशे खना अलका भुवन प्राय दिशे स्वभावन मुकति मंदिर जेने पुण्यवंत जन मुकति मंदिर जेने पुण्यवंत जन मुकति मंदिर जेने पुण्यवंत जन जादवे ते सने तई करती बिहार राम कृष्ण आला दरे नाही ताकू डर राम कृष्ण आला दरे नाही ताकू डर राम कृष्ण आला दरे नाही ताकू डर देखिण उद्धव निज मनरे विचारे जरा संद भांगी थीला ए गड़ क्रोध रे जरा संद भांगी थीला ए गड़ क्रोध रे जरा संद भांगी थीला ए गड़ क्रोध रे तेणु जेतेबेले देखिला इंद्र भुवन भली ए आज मथुरापुर देखा जाउची जेमिति आकाश रे तारा माने जेमिति झटकु थांती आज मथुरापुरटा मध्य सेमिति झटकुची आश्चर्य चकित ही चाहिसंती उद्धव जे गड़ को जे मथुरापुर गड़ को भांगी भुंगी नारखार कर देइतिला इटि केवल श्मशान देखा जाउतिला आज से मथुरा गड़टा एते सुंदर केमिति हेला तेणु मन भितरे चिंता कला जोटी परम ब्रह्म विराजमान करिसंती जोटी स्वयं नारायण विराजमान करिसंती अपूर्व बा कौन हो पारे जेमिति गोपपुर देखी अदिन बसंत घन घन बहुची अदिन कोईली माने कुहू कु राव छाड़ू बसंत कोकिल माने अदिन बोबौछंती आउ से कुंजवन कुंजवन नाना बर्णर फूल
ଅଧୀନରେ ଫୁଟୁଛନ୍ତି, ଏସବୁ କେମିତି ସମ୍ଭବ? ଏସବୁ ତ କେବଳ ସେଇ ପରମବ୍ରହ୍ମଙ୍କ ପାଇଁ ନା, ସେ ନାରାୟଣଙ୍କ ପାଇଁ ନା। ତେଣୁ ଆଜି ଉଦ୍ଧବ ଚିନ୍ତା କରୁଛନ୍ତି, ପୁଣି ବିଚାରଇ ଜଇ ବିଜେ ବ୍ରହ୍ମ ରାଶି, କ୍ଷଣ କରେ କୋଟି ଲକ୍ଷ୍ମୀ ମିଳି ପାରେ ଆସି, କ୍ଷଣ କରେ କୋଟି ଲକ୍ଷ୍ମୀ ମିଳି ପାରେ ଆସି, କ୍ଷଣ କରେ କୋଟି ଲକ୍ଷ୍ମୀ ମିଳି ପାରେ ଆସି। ଏତେ ବିଚାରିଣ ତଇଁ ଗମେ ଶୀଘ୍ର ହୋଇ, ବସୁଦେବ ମନ୍ଦିରରେ ପ୍ରବେଶିଲେ ଯାଇ, ବସୁଦେବ ମନ୍ଦିରରେ ପ୍ରବେଶିଲେ ଯାଇ, ବସୁଦେବ ମନ୍ଦିରରେ ପ୍ରବେଶିଲେ ଯାଇ। ଏଥର ବସୁଦେବ ଧୀରେ ଧୀରେ ରଥକୁ ନେଇ ମଥୁରାପୁର ଅଭିମୁଖେ ଚାଲିଲା। ତାପରେ ଯାଇ ପହଞ୍ଚିଗଲା ବସୁଦେବଙ୍କ ମନ୍ଦିରରେ। ବସୁଦେବଙ୍କ ମନ୍ଦିରରେ ପ୍ରବେଶ କରିଛନ୍ତି। ଆହା, ବସୁଦେବଙ୍କ ମନ୍ଦିର କିଡ଼େ ସୁନ୍ଦର, କିଡ଼େ ସୁନ୍ଦର ନଅରଟିଏ, ଆଉ ସେଥିରେ ବିରାଜମାନ କରିଛନ୍ତି ସ୍ୱୟଂ ନାରାୟଣ। ମା ଦେବକୀ ପିତା ବସୁଦେବଙ୍କ ପାଖରେ ଆଜି ବିରାଜମାନ କରିଛନ୍ତି ରାମ କୃଷ୍ଣ ଦୁଇ ଭାଇ। ଆଜି ଉଦ୍ଧବ ଭାବ ବିହୋଳ ହୋଇଯାଉଛନ୍ତି, ଆଉ ଉଦ୍ଧବ କହୁଛନ୍ତି, ମୋ ଜୀବନ ଧନ୍ୟ ଯେ ଯେଉଁ ସ୍ଥାନରେ ପ୍ରଭୁ ବାସ କରୁଛନ୍ତି ସେ ତ ବୈକୁଣ୍ଠ। ଏ ବୈକୁଣ୍ଠପୁରକୁ ଆସିବା ଏ ଭାଗ୍ୟରେ ଥିଲେ ମିଳେ, ଜନ୍ମ ଜନ୍ମର ତପସ୍ୟା ଥିଲେ ମିଳେ। ଦୂରରୁ ତୁଣ୍ଡ ଶୁଣାଇ ଭିତରକୁ ଗଲେ, ନିଉ ଚାଳି କରି ପାଦ ପଦ୍ମରେ ପଡ଼ିଲେ, ନିଉ ଛାଡ଼ି କରି ପାଦ ପଦ୍ମରେ ପଡ଼ିଲେ, ନିଉ ଛାଡ଼ି କରି ପାଦ ପଦ୍ମରେ ପଡ଼ିଲେ। ଉଠ ଉଠ ବୋଲି ଆଜ୍ଞା ଦେଲେ ଦେବ ହରି, ଗୋପନଗରର ଶୁଭ କହତ ବିଚାରି, ଗୋପନଗରର ଶୁଭ କହତ ବିଚାରି, ଗୋପନଗରର ଶୁଭ କହତ ବିଚାରି। ଆଜି ଉଦ୍ଧବ ଯେତେବେଳେ ଦେଖିଦେଲେ ପ୍ରଭୁ ଶୋଇଛନ୍ତି, ପ୍ରଭୁଙ୍କ ପାଦ ତଳେ ଯାଇ ବସିଗଲା, ପ୍ରଣାମ ଜଣେଇ ପ୍ରଭୁଙ୍କ ପାଦ ତଳେ ବସିଗଲା, ହାତ ଯୋଡ଼ି ବସିଛନ୍ତି ଉଦ୍ଧବ। ଏଥର ପ୍ରଭୁ ପଚାରୁଛନ୍ତି, ହେ ଉଦ୍ଧବ, ତୁମକୁ ସେଇଦିନରୁ ପଠେଇଲିଣି, ମୋ ପିତାମାତାଙ୍କର ଖବର ଟିକେ ମୋତେ ଆଣିଦେବ। ତୁମେ ଖବର ଆଣିଛ ନା? କ'ଣ କହୁଥିଲେ ମୋ ପିତାମାତା? କ'ଣ କହୁଥିଲେ ମୋ ଗୋପ ଗୋପୀମାନେ? କ'ଣ କହୁଥିଲେ ଗୋପ ବାଳକମାନେ? ମୋ ଗୋପନଗ୍ର କେମିତି ଅଛି? ମୋ ଗୋପନଗ୍ର କେମିତି ଅଛି? ସେ ଯମୁନା ତଟ, ସେ କଦମ୍ବ ବନ, ସେ କଦମ୍ବ ମୂଳ, ସେ ନିକୁଞ୍ଜ କାନନ, ଏସବୁ କେମିତି ଅଛି ଉଦ୍ଧବ? କୁହ ମୋତେ, ଟିକେ ବିସ୍ତାରିତ ଭାବରେ କୁହ। ଆଉ ସମସ୍ତେ ମୋ କଥା କ'ଣ ପଚାରୁଥିଲେ, କ'ଣ କହୁଥିଲେ? ସମସ୍ତେ ମୋ କଥା ମନେ ରଖିଛନ୍ତି ନା? ମୁଁ ଜାଣିଛି ଉଦ୍ଧବ, ମୋ ମା ଯଶୋଦା ନିଶ୍ଚିତ ମୋ କଥା କହୁଥିବେ, ମୋ ପିତା ନନ୍ଦରାଜା ନିଶ୍ଚିତ ମୋ କଥା କହୁଥିବେ। କ'ଣ କହିଥିଲେ ମୋତେ ଟିକେ କୁହ ଉଦ୍ଧବ, ମୋତେ ଟିକେ କୁହ ଉଦ୍ଧବ। ପ୍ରଭୁଙ୍କ ମୁଖକୁ ଚାହିଁଛନ୍ତି, ଆଖିରୁ ଧାରାଧାର ଲୁହ ବହିଯାଉଛି, ଆଉ ଉଦ୍ଧବ କହୁଛନ୍ତି, ପ୍ରଭୁ ମୁଁ ବା କ'ଣ କହିବି ଆପଣଙ୍କୁ, ଆପଣ ତ ସର୍ବଜ୍ଞାତା, ଆପଣଙ୍କୁ ତ ସବୁକିଛି ଜଣା, ତେଣୁ ମୁଁ ଅବା କ'ଣ କହିବି, କେବଳ ଏତିକି କହିବି, ପ୍ରଭୁ ସେ ଗୋପପୁରର ଅବସ୍ଥା ଭଲ ନାହିଁ, ଗୋପପୁରରେ ଆଜି କାହା ମୁହଁରେ ଟିକେ ହସ ନାହିଁ, ଆଉ ସମସ୍ତେ ଯେମିତି ସେ ଗୋପ ବୃନ୍ଦାବନ କୁଞ୍ଜ ବନ ଯମୁନା ପୁଲିନ କଦମ୍ବ ବନ ସମସ୍ତେ କେବଳ ଗୋଟିଏ ନାମ ଧରି ଡାକୁଛନ୍ତି, କୃଷ୍ଣ କୃଷ୍ଣ କୃଷ୍ଣ, ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, କୃଷ୍ଣ କେବେ ଆସିବ? ଉଦ୍ଧବଙ୍କର ଭାବକୁ ଦେଖି ଆଜି ପ୍ରଭୁ ମଧ୍ୟ ଆଖିରୁ ଲୁହ ଗଡ଼େଇ ଦେଉଛନ୍ତି। ମନେ ପଡ଼ିଯାଉଛି ସେଇ ଗୋପ ବାଳକମାନଙ୍କର କଥା, ଯେତେବେଳେ ସକାଳ ହେଲେ ଆସି ଡାକନ୍ତି, ଏଥର କ'ଣ ନିଦ ଭାଙ୍ଗିବନି କି କନେଇ, ଆଜି କ'ଣ ତୁମ ନିଦ ଭାଙ୍ଗିବନି କି କନେଇ, ଦେଖ ବେଳ ପରା ଆସି ଦୁଇ ଘଡ଼ି ହେଲାଣି, ଏ ଗାଈମାନେ ପୁରା ହମ୍ବା ହମ୍ବା ରାବ ଛାଡ଼ିଲେଣି, ଚାଲ ଆମେ କ'ଣ ବାଛୁରୀ ନେଇକି ଆଜି ଯିବାନି କି? ତେଣୁ ସେତେବେଳେ ମୋ ନିଦଟା ଭାଙ୍ଗିଯାଏ, ଆଉ
गोपबाळकक संगे सेई कुंज वन को चली जाए, से वृंदावन को चली जाए, ताल वन खजूरी वन सबू वन भितर पशि आम गाई की चराऊ, यदि गाई कर बाछुरी को चराऊ आउ सेटे आम बनभोजी करूँ। से गोपबाळक माने मते कोळी खुआई दियंती, से समय कथा मोर मन पड़ जाऊँगी। तेणु आज उद्धव कहते प्रभु से कथा मध्य से गोपबाळक माने कहते, से गोपबाळक माने आखिरे सदा सर्वदा लुह कहीं मुझे देखी जे लुह गुड़ा सब चिन्ह आकार हो जाइए, ताको गाल पाखर छाती पर्यंत जमी धारधार हो कि बही जा लुह आह गुड़ा सुखीगला जमी कला कला देखा जापारी जे से ये लुह आज नुह से ये लुह प्रतिदिन लुह जहाँकि से लुह गुड़िक सुखी जाई जमी धारधार देखा जाऊँगी। तेणु एक शुणी प्रभुंकर जमी अंतरात्माटा कांदि उठिला, प्रभु पचारुचंती ए उद्धव मो गोपबाळक माने एमिति अछंती, इते कष्टरे अछंती, मो कथा भाबुचंती, मो कथा चिंता करुचंती। तेणु एक कथा शुणी मो हृदयटा फाटी जाउची उद्धव, मो हृदयटा फाटी जाउची। ए उद्धव एथर कुह मो गोपबाळक माने तो इते कष्टरे अछंती, मो पिता नंदराजा मो माँ जशोदा केमिति अछंती मते विस्तारित भावरे कुह। तेणु प्रभु पचारुछंती हे उद्धव मो पिता नंदराजा मो माँ जशोदा इमाने कौन कहुथिले, जिते पिता नंदराजाकर कथा कहुछंती सेतेले उद्धव धके कि भो भो कि कांदुछंती, हे प्रभु मु कहि पारिबिनी, मो माँ जशोदाक कथा कहि पारिबिनी, मु नंदराजाक कथा कहि पारिबिनी, बाटरे जगी कि रहिछंती नंदराजा जशोमती आउ अपेक्षा करि रहिछंती आज मो कनई आसब। प्रतिदिन घटना से प्रतिदिन से गोटे जगार जगि बसीचंत इच्छा हेले तो खाऊं पुणी केते बेले इच्छा होउची तो उपास रही जाउचंती। दुई जन निजे निज को बुझे दौंती, निजे निज को बुझे दौंती, अरे आम कानू कौन छाड़ी आमको रही पार से काली निश्चय आसब, से काली निश्चय आसब, पुणी काली प्रभातरु पुणी दुई जन जाक बसी जाउछंती, सेई बाट को जगी बसी रहिछंती। मो कन्हई आज निश्चय आसीबो, मो कन्हई आज निश्चय आसीबो। केतेबेले गोपबाळक मानको डाकी कहउछंती, अरे मो कन्हई आसिलानी तमे टिके जाओ ताकु टिके पाछुटी नै आसो। मु देखिछि नंदराजाकर से दुख को देखिछि, माँ जशोदाकर दुख को मु देखिछि, तेणु सही पारिलिनी प्रभु, माँ जशोदाकर दुख नंदराजाकर दुख मु सही पारिलिनी। आउ सेइति पाइ मु मनस्थ कली मो पिता माताकर सेवा टिके करिबी, सेइति पाइ गोटिए वर्ष रही गली आउ सेइ गोटिए वर्ष रे मु ताकर सेवा करिछि अनेक बुझेइछि। जेतेले प्रभु सुनि देले माता पिताकर दुख सेतेबेले आखिरु अनवरत लुह बही चलिला, अनवरत लुह बही चलिला। उद्धव मु किडे स्वार्थ परटा, आज मो पिता माता एते कष्टरे अछंती, एते दुखरे अछंती, हेले हेले संसार कार्य को देखिबा पाई मु आज मो पिता माता को मध्य टिके देखिबा को जाई पारुनी, पिता माता को टिके देखिबा को जाई पारुनी। हे उद्धव तमे मो पिता माता को बुझे कहिस तो, उद्धव कहउछंती प्रभु कहिछि प्रभु मु अनेक थर कहिछि आउ आसिला बेले भल भाव बुझे कि आसी माँ तुम्हें जमा भी कांदनी कहीं कथा दौची दुई दिन भितरे मु कन्हई नहीं आसबी। आउ नंदराजा कौन कहले जानी, नंदराजा कहले देखे उद्धव तू जदि ये दी दिन भितरे न आणबुना ताहले मु निजे जीवि, अरे से ता पिता को कौन बोली भाविला कि जाइछि जे कहिकि जाइछि एपर्यंत तार देखा नाही, धनु उत्सव बोली देखिबा को जाइछि, धनु मेला देखिबो बोली जाइछि, हिले हिले आबे एठी केते कष्ट रे अछु, आज पिता हिसाब रे मु जीवि से दी जणकर कान को धरी टाणी टाणी ताकु आणिबी, ताकु टाणी टाणी मु निश्चय आणिबी।
ସେଦିନ କିଏ ମୋତେ କ'ଣ କହିବ ତାପରେ ଦେଖାଯିବ। ନନ୍ଦ ରାଜାଙ୍କର ଏଇ ଯେଉଁ ପ୍ରେମ ତାକୁ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି ଉଦ୍ଧବ, ସେତେବେଳେ କହ୍ନେଇଙ୍କ ଆଖିରୁ ଧାର ଧାର ହୋଇକି ଲୁହ ବହିଯାଉଛି। ଏଥର ପ୍ରଭୁଙ୍କ ଆଖିରୁ ଲୁହକୁ ପୋଛି ଦେଉଛନ୍ତି ଉଦ୍ଧବ। ପ୍ରଭୁ ଆପଣ ପୁରା ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା, ଯଦି ଏ ମୋହକୁ ରଖିବେ ତାହେଲେ ସଂସାରର କାର୍ଯ୍ୟ କେମିତି ହେବ? ପ୍ରଭୁ ମୁଁ ସବୁ ଜାଣିଛି, ପ୍ରଭୁ ଏ ସଂସାରର କାର୍ଯ୍ୟକୁ କରିବା ପାଇଁ ଆପଣଙ୍କର ଅବତାର, ତେଣୁ ଏ ସଂସାରର କାର୍ଯ୍ୟ ପାଇଁ ଆପଣଙ୍କୁ ଏ ମୋହକୁ ଛାଡ଼ିବାକୁ ପଡ଼ୁଛି। ତେଣୁ ଏ ମୋହକୁ ନ ଛାଡ଼ିଲେ ଏ ସଂସାରଟା ଡୁବିଯିବ। ତେଣୁ ଆପଣ ତ ଭାବଗ୍ରାହୀ, କେବଳ ଭକ୍ତମାନଙ୍କର ଭାବରେ ଆପଣ ବନ୍ଧା ହୋଇଛନ୍ତି, ଆପଣ ଭକ୍ତମାନଙ୍କ ଭାବରେ ବନ୍ଧା ହୋଇଛନ୍ତି, ତେଣୁ ପ୍ରଭୁଙ୍କ ଆଖିରେ ଲୁହ ପୋଛି ଦେଉଛନ୍ତି। ଏଥର ପଚାରୁଛନ୍ତି, ପ୍ରଭୁ ପଚାରୁଛନ୍ତି, ହେ ଉଦ୍ଧବ ମୋ ଗୋପୀମାନେ କ'ଣ କହୁଥିଲେ? ମୋ ଗୋପୀମାନେ ସମସ୍ତେ ଭଲ ଅଛନ୍ତି ତ? ମୋ ରାଧାରାଣୀ କେମିତି ଅଛନ୍ତି? ରାଧାରାଣୀ ଭଲ ଅଛନ୍ତି ତ? ଆଜି ଉଦ୍ଧବ କହୁଛନ୍ତି, ପ୍ରଭୁ ଗୋପୀମାନଙ୍କ କଥା କ'ଣ କହିବି, ଯେତେବେଳେ ମୁଁ ଯମୁନା ଘାଟରେ ଯାଇ ପହଞ୍ଚିଗଲି ନା, ସେତେବେଳେ ଜଣେ ଗୋପୀ ମୋତେ ଦେଖିଦେଲେ ଦୂରରୁ ଥାଇ, କେହି ଜଣେ ରଥରେ ଆସୁଛି, ତେଣୁ ସେ ସଙ୍ଗେ ସଙ୍ଗେ ସମସ୍ତ ଗୋପୀମାନଙ୍କୁ ଡାକି ଆଣିଲେ। ଆଉ ସେ ସମସ୍ତ ଗୋପୀମାନେ ଦୂରରୁ କ'ଣ ଭାବିଲେ କେଜାଣି, ସେମାନେ ଭାବିଲେ ବୋଧେ କୃଷ୍ଣ ଆସିଛନ୍ତି। ସେଇଥିପାଇଁ ସମସ୍ତେ ଆଜି ଧାଇ ଧାଇ ମୋ ପାଖରେ ହାଜର ହୋଇଗଲେ। ଆଉ ଯେତେବେଳେ ମୋ ପାଖରେ ପହଞ୍ଚିଗଲେ, ସେତେବେଳେ ଚାରିପଟୁ ଘେରିଗଲେ, ଆଉ ଦେଖିଲେ ପ୍ରଭୁ କୃଷ୍ଣ ଆସିନାହାନ୍ତି। ସେତେବେଳେ ସେଇ ରଥ ପାଖରେ ବସିଗଲେ, ଆଉ ପଚାରିଲେ ତମେ କିଏ, ତମେ କେଉଁଠିକି ଆସିଛ? ସେତେବେଳେ ମୁଁ କହିଲି, ମୋର ପରିଚୟ ଦେଲି ପ୍ରଭୁ। ମୁଁ କହିଲି, ମୁଁ ହେଉଛି ଉଦ୍ଧବ, ଆଉ ମୋତେ ଶ୍ରୀକୃଷ୍ଣ ପଠାଇଛନ୍ତି ତୁମମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ଖାଲି ଏତିକି କହିଛି, ସେମାନେ ମୋ ରଥଟାକୁ ଭାଙ୍ଗିବାକୁ ବସିଲେ, ଯେ ପଚାରୁଛନ୍ତି ପ୍ରଭୁ କାହିଁକି ଉଦ୍ଧବ ତୁମ ରଥ କାହିଁକି ଭାଙ୍ଗିବାକୁ ସେ ଆସିଲେ। ସେତେବେଳେ ଉଦ୍ଧବ କହୁଛନ୍ତି ଯେ ସେମାନେ କେବଳ ଗୋଟିଏ କଥା କହୁଥାନ୍ତି, ସେ ଅକ୍ରୁର ଆସିଥିଲା ମିଛ ସତ କହି ଆମ କନେଇକି ନେଇ ଚାଲିଗଲା। ଆଉ ତମେ ଆସିଛ କ'ଣ ନେବା ପାଇଁ? କ'ଣ ନେବ? ଆଉ ଏ ଗୋପପୁରରେ କ'ଣ ଅଛି ଯେ ତମେ ନେବ? ସବୁ ସବୁ ତ ହତସିରି ହୋଇଯାଇଛି, କନେଇ ଗଲା ଦିନଠାରୁ ଏଠି ତ କିଛି ବି ନାହିଁ। କ'ଣ ନେବାକୁ ଆସିଛ? ଆମମାନଙ୍କୁ ମାରିବାକୁ ଆସିଛ? ତାହେଲେ ମାରିଦିଅ, ଏଠି ବଞ୍ଚି ରହିକି ଲାଭ ବି ନାହିଁ। ତେଣୁ ହେ ଉଦ୍ଧବ, ଆମକୁ ରଥ ଚକ ତଳେ ମାରିଦିଅ, ଆମେ ବଞ୍ଚିବାକୁ ଚାହୁଁନୁ, ଆମ କୃଷ୍ଣ ବିନା ଆମେ ବଞ୍ଚିବାକୁ ଚାହୁଁନୁ। ସେମାନଙ୍କ ଭକ୍ତିଭାବକୁ ଦେଖି ମୁଁ କେତେ ବୁଝେଇଛି, ହେଲେ ସେମାନେ ବୁଝିବା ପୂର୍ବରୁ ମୁଁ ସେମାନଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କଲି। ଆଉ ସେଇଥିପାଇଁ ଗୋଟିଏ ବର୍ଷ ରହିଲି, ଆଉ ଗୋଟିଏ ବର୍ଷ ଭିତରେ ମୁଁ ଯାହା ଜାଣିଲି। ତେଣୁ ଆଜି ଉଦ୍ଧବ କହୁଛନ୍ତି, ହେ ପ୍ରଭୁ ସେ ଗୋପୀମାନଙ୍କର ଭକ୍ତିଭାବ ମୁଁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲି। ସକାଳୁ ଉଠିଲେ କୃଷ୍ଣ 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 କୃଷ୍ଣ, ଯେତେବେଳେ ବି ଗଲେ ତାଙ୍କ ମୁହଁରେ କେବଳ କୃଷ୍ଣ ଛଡ଼ା ଆଉ ତାଙ୍କ ତୁଣ୍ଡରେ କିଛି ହିଁ ନାହିଁ। ଯେତେବେଳେ ଦହି ବିକିବାକୁ ଯାଉଛନ୍ତି ତ କୃଷ୍ଣ, କେତେବେଳେ କାର୍ଯ୍ୟ କରୁଛନ୍ତି ରୋଷେଇ କରୁଛନ୍ତି ତ କୃଷ୍ଣ, କେତେବେଳେ କାହା ସହିତ କଥା ହେଉଛନ୍ତି ତ କୃଷ୍ଣ। ତେଣୁ କୃଷ୍ଣଙ୍କ ବିନା ଯେମିତି ତାଙ୍କର ଅନ୍ୟ ଗତି କିଛି ନାହିଁ। ଆଉ ଗୋଟିଏ କଥା ଲକ୍ଷ୍ୟ କଲି, ଯେ ସେ ଗୋପୀମାନେ ଯେମିତି ସମସ୍ତେ ଦେଖାଯାଉଛନ୍ତି ଏକ ପ୍ରକାରର ମୁଖ, ସମସ୍ତଙ୍କ ଭିତରେ କୃଷ୍ଣଙ୍କର ଛବି, ଆପଣଙ୍କର ରୂପ ସମସ୍ତଙ୍କ ଭିତରେ ମୁଁ ଦେଖିପାରିଲି। ସେ କଦମ ବୃକ୍ଷ ହଉ, ସେ ଯମୁନା ହଉ, ସେ ନିକୁଞ୍ଜ ତଟ ହଉ, ସେ ଖଜୁରୀ ବନ ହଉ, ସେ ତାଳ ବନ ହଉ, ସେ ନିକୁଞ୍ଜ କାନନ ହଉ, ସେ ବୃନ୍ଦାବନ ହଉ, ସେ ଗୋଧିକା ଘାଟ ହଉ, ସବୁଠି ଯେଉଁଠି ଦେଖିଲି ଖାଲି ସବୁଠି କେବଳ କୃଷ୍ଣମୟ ଦେଖିଲି। ପ୍ରଭୁ ଅଦିନରେ ବସନ୍ତ ବହୁଛି, ଆଉ ସେ ତରୁଲତାମାନେ ସମସ୍ତେ ମୋତେ ଯେମିତି କହୁଛନ୍ତି ଆମ କୃଷ୍ଣ କେବେ ଆସିବେ, ସେ ଖଜୁରୀ ବନ କହୁଛି ମୋ କୃଷ୍ଣ କେବେ ଆସିବେ, ସେ ତାଳ ବନ କହୁଛି ମୋ କୃଷ୍ଣ କେବେ ଆସିବେ, ସେ ବୃନ୍ଦାବନ କହୁଛି ମୋ କୃଷ୍ଣ କେବେ ଆସିବେ। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ପ୍ରଭୁ କେବଳ କୃଷ୍ଣ କୃଷ୍ଣ। ତେଣୁ ସେ ଗୋପପୁରରେ କେବଳ କୃଷ୍ଣମୟ ହୋଇଯାଇଛି।
ଆଜି ସମସ୍ତଙ୍କ ଭିତରେ ଶ୍ରୀକୃଷ୍ଣଙ୍କର ଭାବ। ତେଣୁ ପ୍ରଭୁ ମୁଁ ସେଇଥିପାଇଁ ମୁଁ ଚିନ୍ତା କଲି ମୋ ପ୍ରଭୁଙ୍କର ଭକ୍ତ ହେଉଛନ୍ତି ଅତି ପ୍ରିୟ, ତେଣୁ ଭକ୍ତ ପ୍ରିୟ ହେଉଛନ୍ତି ଭଗବାନ। ତେଣୁ ଏଇ ଭକ୍ତମାନଙ୍କର ଯଦି ମୁଁ ସେବା କରିବି, ଏଇ ଭକ୍ତମାନଙ୍କର ସେବା ଯଦି ମୁଁ କରିବି, ତାହେଲେ ତାହେଲେ ଜୀବନଟା ମୋର ଧନ୍ୟ ହୋଇଯିବ, ଜୀବନଟା ମୋର ଧନ୍ୟ ହୋଇଯିବ, କୋଟି ଜନ୍ମର ପାତକ ମୋର କ୍ଷୟ ହୋଇଯିବ। ତେଣୁ ସେଇଥିପାଇଁ ମୋର ଆସିବା ପାଇଁ ଇଚ୍ଛା ହେଲାନି ପ୍ରଭୁ, ସେଇମାନଙ୍କ ସେବା ଟିକେ କରିବା ପାଇଁ ମୁଁ ଆଜି ଗୋଟିଏ ବର୍ଷ ରହିଗଲି। ଯେତେବେଳେ କୃଷ୍ଣ କଥା ପଢ଼ୁଥାଏ ନା, ସେତେବେଳେ ପ୍ରତିଦିନ ମୁଁ ସମସ୍ତଙ୍କୁ ଡାକି ଗୋଟିଏ ଜାଗାରେ ବସାଇ ଦିଏ, ଆଉ ମୁଁ ବସିକି ତାଙ୍କ ପାଖରେ ହାତ ଯୋଡ଼ି ବସିଯାଏ, ଆଉ କେବଳ କୃଷ୍ଣ କଥା କହିବା ପାଇଁ ତାକୁ ଅନୁରୋଧ କରେ। ଆଉ ସେମାନେ ଯେତେବେଳେ କୃଷ୍ଣ ଗାଥା ଗାଉଥାନ୍ତି ନା, ସେତେବେଳେ ସେତେବେଳେ ଜଣ ଜଣ କରି ମୂର୍ଚ୍ଛାଗତ ହେଇଯାଉଥାନ୍ତି। ତେଣୁ ଏ କି ପ୍ରେମ ପ୍ରଭୁ, ଏ କି ଭାବ ପ୍ରଭୁ, ଏତେ ଭାବ ମୁଁ କେଉଁଠି ବି ଦେଖିନି, ଏ ସଂସାରରେ କାହା ଭିତରେ ବି ଏତେ ଭାବ ମୁଁ ଦେଖିନି ଯାହା ଏ ଗୋପପୁରରେ ମୁଁ ଦେଖିକି ଆସିଲି। ଉଦ୍ଧବଙ୍କର କଥାକୁ ଶୁଣି ଆଜି ପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ଛଳ ଛଳ ହେଇଯାଉଛି, ପଚାରୁଛନ୍ତି ମୋ ରାଧା କେମିତି ଅଛନ୍ତି। ଆଜି ଉଦ୍ଧବ କହୁଛନ୍ତି, ପ୍ରଭୁ ଆପଣ କ'ଣ ଜାଣିନାହାନ୍ତି, ଯିଏ ରାଧା ସିଏ କୃଷ୍ଣ, ଅଙ୍ଗ ସିନା ଭିନ୍ନ ହେଲେ ଆତ୍ମା ହେଉଛି ଏକ। ଆଜି ଆପଣ କେଉଁଠି ଅଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣ କେତେବେଳେ ଖାଇଛନ୍ତି, ଆପଣ କେତେବେଳେ ଉପବାସ ରହିଛନ୍ତି, ଆଜି ସବୁ କଥା ରାଧାରାଣୀକି ଜଣା। କାହିଁକିନା ମୁଁ ଯେତେବେଳେ କୃଷ୍ଣଙ୍କର କଥା ପଚାରେ ମୋ ପ୍ରଭୁ କେମିତି ଅଛନ୍ତି, ଆଜି ଯେତେବେଳେ ଆପଣ ଯୁଦ୍ଧ କରିବା ପାଇଁ ଜରାସନ୍ଧ ସହିତ ଯୁଦ୍ଧ କରିବା ପାଇଁ ଯାଉଥିଲେ ନା, ସେତେବେଳେ ରାଧାରାଣୀ ସବୁ କଥା ବର୍ଣ୍ଣନା କରି କହୁଛନ୍ତି ଯେ ମୋ କୃଷ୍ଣ କେତେ କଷ୍ଟ କରୁଛନ୍ତି, ଏ ପର୍ବତରୁ ସେ ପର୍ବତ, ସେ ବର୍ଣ୍ଣରୁ ସେ ବର୍ଣ୍ଣ, ଏ ବର୍ଣ୍ଣରୁ ସେ ବର୍ଣ୍ଣ, ଧାଇଁ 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 କେତେ କଷ୍ଟ କରୁଛନ୍ତି। ଆଜି ଟିକେ ପାଣି ବି ପିଇ ପାରିଲେନି, ଆଜି ଏତେ ଶୋଷ ହେଉଥିଲା ହେଲେ ସେ ଜରାସନ୍ଧ ଭୟରେ ଆଜି ଟିକେ ଜଳ ବି ସ୍ପର୍ଶ କରିନାହାନ୍ତି। ପ୍ରତି ମୁହୂର୍ତ୍ତର କଥା ଯେମିତି ଛବି ପରି ମୋତେ ଦେଖାଇ ଦେଉଥିଲେ ରାଧାରାଣୀ। ତେଣୁ ଏ ବିଚିତ୍ର କଥାକୁ ମୁଁ କିଛି ବୁଝିପାରିଲିନି ପ୍ରଭୁ। ତେଣୁ ଆଉ କ'ଣ କହୁଛନ୍ତି ଆଶ୍ଚର୍ଯ୍ୟର କଥା ରାଧାରାଣୀ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ, ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ, ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।